ये पूरा घटना जदि आम देखा साढ़े चार मास हेलानी प्रत्येक दिन आपण संघर्षमय रही प्रत्येक दिन आपण लड़ई करुछंती पुओ को केबे न्याय मिलिबो सेथिपाई आपण इच्छा प्रकाश करने सहित आपणकर युद्ध बा संघर्षर यात्रा आपण जारी रखिछंती किंतु शेष आशा आपणकर रहुछि न्याय मिलिबो नहले इच्छा मृत्यु आपणको लागुछि जो इच्छा मृत्युर निष्पत्ति परे सरकार किछि मात्रा रे प्रभावित हेबे ସେଇଟା ଲାଷ୍ଟ ଅସ୍ତ୍ର ଆଉ କ'ଣ କରିବ ମୋର ବତିଶ ବର୍ଷର ପୁଅକୁ ବାପ ମା ପାଠ ସାଠ ପଢ଼ିକି ଚାକିରି କରିଥିଲେ ପୁଅ ଆମକୁ ମୁହଁରେ ନିଆଁ ଦେବ ଆମେ ପୁଅକୁ ସେକ୍ରିୟା କର୍ମ କଲୁ ଏଠାରୁ ଆଉ ଦୁଃଖ କ'ଣ ଅଛି ଆମେ ଆଉ କ'ଣ ପାଇଁ ବଞ୍ଚିବୁ ଯଦି ସରକାର ଇଏ ଇଏ ଅଫିସର ଇଏ ରାଜ୍ୟ କେହି ଆମକୁ ନ୍ୟାୟ ନଦେଲେ ଆମେ ବାଧ୍ୟ ହେଇକି ରାଷ୍ଟ୍ରପତି ପାଖରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବୁ ଆଉ କ'ଣ କରିବୁ ଆଜ୍ଞା ଆପଣ ପ୍ରଥମରୁ ଡିଏଫ୍ଓଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ କିନ୍ତୁ ଏବେ ପର୍ଯ୍ୟନ୍ତ ଡିଏଫ୍ଓ ନିଜର କ୍ଷମତାରେ ଅଛନ୍ତି ଯଦି କ୍ଷମତାରେ ସେ ରହିଛନ୍ତି ତେବେ ତଦନ୍ତ ପରିସରଭୁକ୍ତ କଲା ପରେ ବି ତଦନ୍ତ ନିରପେକ୍ଷ ହେବ ଏ ଆଶା କରିବା ତ ବୃଥା ନା ବୃଥା ନିଶ୍ଚୟ ଦେଖୁନାହାନ୍ତି ଆମେ ଏଫ୍ଆଇଆର୍ ଦେଲୁ ଡିଏଫ୍ଓ ସଂଗ୍ରହ ବିଦ୍ୟାଭାରତୀ ରୋଷେୟା ଆଉ ସେ ଡିଏଫ୍ଓ ତିନି ଜଣଙ୍କ ନାଁରେ ସେମାନଙ୍କୁ କିଛି ହେଲାନି ଇଏ 81 ଜଣ ବୟସ କରି 300 ପେଜ୍ର ଚାର୍ଜସିଟ୍ ଦାଖଲ କ୍ରାଇମବ୍ରାଞ୍ଚ କରିଦେଇଛି ଖାଲି ଆମକୁ ଭୋଟିବା କଥା ୟା ଛଡ଼ା କିଛି ନାହିଁ ରେ ଆମେ ତ ଏଫ୍ଆଇଆର୍ ଦେଲୁ ତିନି ଜଣ 302 ଦଫା 120 ଦଫା ଲାଗିଲା ତାର ଭ୍ୟାଲୁ ମାନେ କ'ଣ ଇଏ ଆଇନର କେଉଁ ଅଛି କ'ଣ ପାଇଁ ପୋଲିସ ସେମାନଙ୍କୁ ଆରେଷ୍ଟ କଲାନି କି କଲାନି ସବୁ ନାଟର ସରକାର ଏଇ ନବୀନ ପଟ୍ଟନାୟକ ୟା ଝିଅର ପୁରା ସମ୍ପୃକ୍ତ ସେଇ ମୁଁ ଏଇ ଇଲେକ୍ସନରେ ତ କହିବି ପ୍ରଚାର ଯେ ନବୀନ ପଟ୍ଟନାୟକ ମୋ ପୁଅର ହତ୍ୟାକାରୀ ମୁଁ ପ୍ରମାଣ ଦେବି କୋର୍ଟରେ ନବୀନ ପଟ୍ଟନାୟକ ଯେହେତୁ ମୁଖ୍ୟମନ୍ତ୍ରୀ ମୋ ପୁଅ ଗୋଟେ ଅଫିସର ଥିଲା ସିଏ ମରିଗଲା ଇଏ କ'ଣ ପାଇଁ ବୁଝିଲାନି ତିନି ଥର ତା ପାଖକୁ କାଗଜ ନେଇକି ଯାଇଛୁ ଆମକୁ ଡାକିବେ ଚାରି ମାସ ପାଞ୍ଚ ମାସ ହେଇଗଲା ଡାକିଲେନି ମୁଖ୍ୟମନ୍ତ୍ରୀଙ୍କର ଟାଇମ୍ ନାହିଁ ଜନସାଧାରଣଙ୍କ ପାଇଁ ଭୋଟ୍ ନେବା ବେଳକୁ ଆସୁଛନ୍ତି ଲୋକଙ୍କ ପାଖକୁ ଆଉ ଏଇ ସାରା କାର୍ଡ଼ ବାଣ୍ଟିତେ ଯିବା ବେଳକୁ ବାହାରୁଛନ୍ତି ଜଣେ ବାପ ପୁଅକୁ ହରେଇଛି ତାର ଗୋଟେ ପୁଅ ଅଫିସର କ୍ଲାସ୍ ୱାନ୍ ଅଫିସର ପୁଅ ଚାଲିଗଲା ପରେ ତା ବାପ ମା କି ଦୁର୍ଦ୍ଦଶାରେ ଅଛନ୍ତି ସେ ମୁଖ୍ୟମନ୍ତ୍ରୀ ବୁଝିଛି ସେ ତ ବାହା ହେଇନି ତାର ଛୁଆ ପିଲା ନାହିଁ ତାର ଭାଇ ବନ୍ଧୁ କେହି ନାହାନ୍ତି ସେ କେଉଁଠୁ ବୁଝିବ ପିଲା ଛୁଆର ବାହା କଥା ତେଣୁ ଇଏ ଅଯୋଗ୍ୟ ଧୃତ ରାଷ୍ଟ୍ର ମୁଖ୍ୟମନ୍ତ୍ରୀ